କୋରାପୁଟ ନାବାଳିକା ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚର ପାଞ୍ଚଜଣିଆ ଟିମ୍ ତଦନ୍ତ ଜାରି ରଖିଛି। ସେପଟେ ହସ୍ପିଟାଲରେ ଝିଅଟିର ପରିବାରକୁ ଭେଟିଛନ୍ତି କଂଗ୍ରେସର ଏକ ଟିମ୍। ଅଭିଯୁକ୍ତଙ୍କୁ ଧରା ନଗଲେ କଂଗ୍ରେସ ଆସନ୍ତାକାଲି ବନ୍ଦ ପାଳନ କରିବାକୁ ଧମକ ଦେଇଛି। ଦୁଇ ଦିନ ବିତିଲା, କିନ୍ତୁ ଏଯାଏଁ କୋରାପୁଟ ଛାତ୍ରୀର ଦୁଷ୍କର୍ମକାରୀର ଟେର୍ ପାଇଲା ନାହିଁ ପୋଲିସ। କ୍ରାଇମବ୍ରାଞ୍ଚର ପାଞ୍ଚ ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଦୁଇ ଜଣ ଫରେନ୍ସିକ୍ ବିଶେଷଜ୍ଞ ବି ଅଛନ୍ତି। ଟିମ୍ର ତଦନ୍ତର ଦିଗକୁ ଗୋପନୀୟ ରଖାଯାଇଛି। ତେବେ ଏହି ଟିମ୍ ପୋଲିସ ସହ ଆଲୋଚନା କରିବା ସହିତ ନିକଟସ୍ଥ ସିଆର୍ପିଏଫ୍ ଓ ବିଏସ୍ଏଫ୍ କ୍ୟାମ୍ପରେ ପଚରାଉଚରା କରିବାର କାର୍ଯ୍ୟକ୍ରମ ରହିଛି। ଝିଅଟିର ବୟାନ ନିଆଯାଇଥିବା ବେଳେ ଆବଶ୍ୟକ ପଡ଼ିଲେ ସେ ସୁସ୍ଥ ହେବା ପରେ ଆଉ ଥରେ ବୟାନ ରେକର୍ଡ କରାଯିବ। ଦରକାର ପଡ଼ିଲେ ପରେଡ୍ ମଧ୍ୟ କରାଯିବ। କ୍ରାଇମବ୍ରାଞ୍ଚ ଟିମ୍ ଏବଂ ପୋଲିସ ଏସ୍ପି ହସ୍ପିଟାଲରେ ପହଞ୍ଚି ଡାକ୍ତରଙ୍କୁ ପଚରାଉଚରା କରିଛନ୍ତି। ଏଥିସହିତ ପୋଲିସ ଡାକ୍ତରୀ ମାଇନା ରିପୋର୍ଟ ମଧ୍ୟ ଗ୍ରହଣ କରିଥିବା ଜଣାଯାଇଛି। ପୋଲିସର ଇନଭେଷ୍ଟିଗେସନ ଫୁଲ୍ ସ୍ୱିଙ୍ଗରେ ବର୍ତ୍ତମାନ ଚାଲିଛି। ଇନଭେଷ୍ଟିଗେସନ ଆଉ ପ୍ରୋଗ୍ରେସ କଲେ ସତ୍ୟ ସବୁ ଫ୍ୟାକ୍ଟ ଅଛି ସେଟା ବାହାରିବ। ଆଉ ପାଖାପାଖି କ୍ୟାମ୍ପ ଅଛି ସିକ୍ୟୁରିଟି ଫୋର୍ସେସର, ସେଥିରେ ମଧ୍ୟ ପଚରାଉଚରା କରିବା ପାଇଁ ଟିମ୍ ଯାଇଛି। ଭିକ୍ଟିମ୍ର ବି ପ୍ରିଲିମିନାରୀ ପଚରାଉଚରା ହୋଇଛି, ତାଙ୍କୁ ଆଉ ଡିଟେଲ ତାଙ୍କୁ ଷ୍ଟେଟମେଣ୍ଟ ମଧ୍ୟ ନିଆଯିବ। ଇନଭେଷ୍ଟିଗେସନ ଟପ୍ ପ୍ରାୟୋରିଟିରେ ଚାଲିଛି। ବିଫୋର ଇନଭେଷ୍ଟିଗେସନ କିଛି କାହାକୁ କହିବା ଉଚିତ ହେବ ନାହିଁ। ଇନଭେଷ୍ଟିଗେସନ ଲଜିକାଲ କନ୍କ୍ଲୁଜନରେ ଯେତେବେଳେ ଆସିବ ଆମେ ସମସ୍ତଙ୍କୁ ଆପଣଙ୍କୁ ଜଣାଇବା। ମେଡିକାଲ ରିପୋର୍ଟ ଆମେ ପାଖରେ ଶୀଘ୍ର ପହଞ୍ଚିଯିବ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସାଧୀନ ଝିଅଟିର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଧୀରେ ଧୀରେ ତାର ମାନସିକ ଏବଂ ଶାରୀରିକ ଅବସ୍ଥାରେ ଡାକ୍ତରୀ ଟିମ୍ ଲାଗିଛନ୍ତି। ତାଙ୍କର ସ୍ୱାସ୍ଥ୍ୟବତା ଭଲ ଅଛି ଏବଂ ହସ୍ପିଟାଲ ତରଫରୁ ତାଙ୍କୁ ସବୁ ଜିନିଷ ମାଗଣାରେ ଯୋଗାଇ ଦିଆଯାଇଛି। ତାଙ୍କର ସବୁ ଯାହା ଅଛି ତାଙ୍କର ରିପୋର୍ଟ ସବୁ ଏକ୍ସପର୍ଟ କମିଟି ତାକୁ କରିକି ଦେଇଦେଇଛନ୍ତି ଆଉ ପୋଲିସକୁ ଦିଆଯାଇଛି। ଝିଅଟିର ପରିବାର କିନ୍ତୁ ଜୋର ଦେଇ କହୁଛନ୍ତି କି କାରପଟଦାରମାନେ ଯବାନ ଥିଲେ। ଏ ହେଉଛି ମୂଷାଗୁଡ଼ା ଗାଁ। ପରିବାର ଲୋକେ ଏହି ଘଟଣାକୁ ବରଦାସ୍ତ କରିପାରୁନାହାନ୍ତି। ସେହିପରି ସ୍କୁଲରେ ମଧ୍ୟ ପିଲାମାନେ ଝିଅଟିର ଏଭଳି ଅବସ୍ଥାକୁ ଦେଖି ମ୍ରିୟମାଣ ହୋଇପଡ଼ିଛନ୍ତି। ଝିଅ ଗୋଟେ ଛୋଟିଆ ଝିଅକୁ ଗୋଟେ ଏମିତି ଦୁର୍ଘଟଣା ଘଟିଯାଇଛି ହେଲେ କା ମୁହଁରେ ଆମ ସମସ୍ତଙ୍କ ପରିବାରକୁ ମୁହଁରେ ନାଇକି ଶାନ୍ତି ସୁଯୋଗ ନାହିଁ, ବହୁତ ଦୁଃଖରେ ଅଛି। ଦୟାକରି ସରକାରୀ ଭାଇ ଭଉଣୀ ମା ଭଉଣୀ ମାନେ ସମସ୍ତେ ଝିଅକୁ ଯେମିତି ବି ବଞ୍ଚିବାକୁ ସାହାଯ୍ୟ ଦିଅନ୍ତୁ। କେଳାକେଳି କରୁଥିଲୁ, ସବୁକିଛି କରୁଥିଲୁ, ଯା ତାର ଅବସ୍ଥା ହେଇଛି, ବହୁତ ଦୁଃଖ ବି ଲାଗୁଛି, ବହୁତ ମନେ ବି ପକାଉଛୁ। ସେ ଯେମିତିକି ଆଉ ଶୀଘ୍ର କଲେଇକି ଆସୁ, ଆଉ ଥରେ ଯେମିତିକି ମିଶିକି ଆମେ ପାଠ ପଢିପାରିବୁ। ସେପଟେ ଏହି ଘଟଣାକୁ ନେଇ କୁନ୍ଦୁଲିରେ ଚାଲିଥିବା ରାସ୍ତା ଅବରୋଧ ଗତକାଲି ପ୍ରତ୍ୟାହୃତ ହୋଇଛି। ତେବେ ରାଜନୈତିକ ଦଳର ସଦସ୍ୟମାନେ ଏବେ ସକ୍ରିୟ ହୋଇପଡ଼ିଛନ୍ତି। ଆଜି ବିଜେପି ମହିଳା ୱିଙ୍ଗର କିଛି ସଦସ୍ୟ ହସ୍ପିଟାଲ ଯାଇ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ଯୁବ ବିଜେଡିର ଏକ ଟିମ୍ ମଧ୍ୟ ହସ୍ପିଟାଲ ଯାଇଥିଲା। ସେପଟେ କଂଗ୍ରେସର ଏକ ଟିମ୍ ମୂଷାଗୁଡ଼ା ଯାଇ ଛାତ୍ରୀଙ୍କର ପରିବାର ସଦସ୍ୟଙ୍କ ସହିତ ଆଲୋଚନା କରିଛି। ତୁରନ୍ତ କାରପଟଦାରକୁ ଗିରଫ କରା ନଗଲେ କାଲି କଂଗ୍ରେସ କୋରାପୁଟ ବନ୍ଦ ପାଳନ କରିବାକୁ ଧମକ ଦେଇଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ପ୍ରତ୍ୟାଖ୍ୟାନ କରିଛି କଂଗ୍ରେସ। ସେପଟେ ଯୁବ ବିଜେଡି ସାଧାରଣ ସମ୍ପାଦକ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି କୋରାପୁଟରେ ବିଜେଡି ପଦଯାତ୍ରା ସ୍ଥଗିତ ରଖାଯାଉ। ଏହି ଆନ୍ଦୋଳନକୁ କିପରି ଭାବରେ ବ୍ୟାପକ କରାଯିବ ଏବଂ ସାରା ଓଡ଼ିଶାର ମା'ମାନେ ଭଉଣୀମାନେ କିଛି ସାମିଲ ହେବେ ଏବଂ ବିଶେଷ କରି ଗୋଟେ ଛାତ୍ରୀର ବଳାତ୍କାର ହେଇଛି, ଗୋଟେ ବହୁତ ବଡ଼ ଇସ୍ୟୁ। ଏହାକୁ ଆମେ ଆହ୍ୱାନ ଜଣାଉଛୁ କଂଗ୍ରେସ ଦଳ ତରଫରୁ, ସାରା ଓଡ଼ିଶାର ମା ଭଉଣୀମାନେ ଜଏନ୍ କରନ୍ତୁ ଏବଂ ଏ ସରକାରକୁ ଉଚିତ ଜବାବ ଦିଅନ୍ତୁ। ଆମେ ଚାହୁଁଛୁ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଜି ଦାବି କରୁଛି ଯେ ଯେଉଁ ବଳାତ୍କାରୀମାନେ ବଳାତ୍କାରୀମାନେ ବଳାତ୍କାର କରିଛନ୍ତି ସେମାନଙ୍କର ନିରପେକ୍ଷ ଭାବରେ ତଦନ୍ତ କରାଯାଉ। ଯେଉଁ ଜନସମ୍ପର୍କ ପଦଯାତ୍ରା କୋରାପୁଟ ଜିଲ୍ଲାରେ ଚାଲିଛି, ଅନ୍ତତଃ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି ଯେ ଗୋଟେ କୋରାପୁଟିଆ ହିସାବରେ ଯେ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲାରେ ଏହି ଜନସମ୍ପର୍କ ଯାତ୍ରାକୁ କିଛି ଦିନ ପାଇଁ ସ୍ଥଗିତ କରାଯାଉ। ଘଟଣାକୁ ନେଇ କ୍ରୋଧ ଥମି ନାହିଁ। ନ୍ୟୁଜ୍ 7 ଅପିଲ କରିବ ରାଜନୈତିକ ଦଳଗୁଡ଼ିକ ଏହି ଘଟଣାକୁ ନେଇ ନିଜ ରାଜନୀତିର ରୁଟିନ୍ ନସେକନ୍ତୁ, କାରଣ ଏହା ଏମିତି ଏକ ସମ୍ବେଦନଶୀଳ ଘଟଣା ଯାହାକି ସାରା ଓଡ଼ିଶାକୁ ବ୍ୟଥିତ କରିଛି। କଟକରୁ କିରଣ କାନୁନଙ୍କ ସହିତ କୋରାପୁଟରୁ ସୂର୍ଯ୍ୟ ନାରାୟଣ ପଣ୍ଡା ଓ ପଦ୍ମନାଭ ଭତ୍ତାଙ୍କ ରିପୋର୍ଟ ନ୍ୟୁଜ୍ 7।